ନମସ୍କାର, ଜୟ ମା ଶାରଳା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ବଢ଼ିଆ ଅଛି। ତ ଦେଖିପାରୁଥିବେ ଆଜ୍ଞା, ମୁଁ ପୁରା ହାଲିଆ ହେଇଯାଇଛି। ସକାଳ 7ଟାରୁ ଯାଇଥିଲି, ଏବେ 9:30 ରାତି ହେଲାଣି ଫେରୁଛି। ତ ଯେମିତି ଆପଣମାନେ ଜାଣିଥିବେ, ଏବେ ଗୋଟେ ମୁଁ ନୂଆ ଚ୍ୟାଲେଞ୍ଜ ନେଇଛି ଯେ 30 ଦିନରେ 15,000 ଟଙ୍କା ଇନକମ୍ କରିବାର। ତ ଏବେ ସେଇ ଟାର୍ଗେଟ୍ ଅଛି, କାହିଁକି ନା ମୋର ପାଖାପାଖି ଆର ମାସରେ 15 ଦିନ ଛୁଟି ହେଇଥିଲା। ଗୋଟେ ଗୋଟେ ଦିନ ଛୁଟି ହେଇଯାଇଥିଲା 15 ଦିନ ଭଳିଆ। ତ ତାକୁ ରିକଭରି କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ, ଆଜି ମୋର ଇଞ୍ଜିନ୍ ଅଏଲ୍ ଗାଡ଼ିରେ ପଡ଼ିଲା ଆଉ ତ ସେଥିରେ ବି ଟିକେ ସମୟ ପଳେଇଲା। ଏମିତି ଆଜ୍ଞା ବହୁତ ଟିକେ ସମୟ ଆଜି ଚାଲିଗଲା ହାତରୁ ଯେ ସମୟ ଯିବା କାରଣ ଗାଡ଼ି ଫାଡ଼ି କାମ ଟିକେ ହେଉଛି, ଭଲ ମନ୍ଦ ହେଉଛି। ତ ଏମିତି କଥା। ମୁଁ କଣ କହୁଛି, ଘରକୁ ପଳେଇ ପ୍ରଥମ ରାତି 12ଟା ଯାକେ ଅଛି ମୁଁ। ତ ଦେଖିପାରୁଥିବେ, ମୁଁ ଆଜି ଏବେ ଆସିଥିଲି 4ଟା ପାର୍ସଲ୍ ଦେବା ପାଇଁ। ତ 4ଟା 2ଟା ପାର୍ସଲ୍ ଦେଇ ସାରିଲା ପରେ ଏମିତି ଆଜ୍ଞା ବର୍ଷା ହେଲା। ତ ବର୍ଷା ତ ଆଜ୍ଞା ଏମିତି ଏବେ ହେଇଯାଉଛି ଯେ 365 ଦିନ ବର୍ଷା ହେଉଛି। ତା ଦେହରେ 365 ଦିନ, 300 ଦିନ ପାଖାପାଖି ବର୍ଷା ହେଉଛି, 65 ଦିନ ଅଲଗା ପାଗ ଟିକେ କରୁଛି, ଖରା ହେଉଛି, ଶୀତ ହେଉଛି, ଏମିତି ହେଉଛି। ତ କ'ଣ କରିବା ଆଜ୍ଞା, ବର୍ଷା, ଖରା, ଶୀତ ସବୁ ସହିବା ପାଇଁ ପଡ଼ିବ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ସିଧା ଅଫିସରେ। ସନ୍ଧ୍ୟା ହେଇଗଲା ଆଉ ଆଜି ଦିନକର ଭିଡ଼ିଓ କିଛି କରିହେଲାନି। ତ ଦେଖନ୍ତୁ, ଏଇଠି ଭାଇ ଆମର ଯେଉଁ ନାଚ, ମାନେ ବର୍ଷାରେ ଓଦା ହେଇକି ବି ତାଙ୍କ ମନ ଛାଡ଼ୁନି। ଏମିତି ନାଚ, ଏମିତି ନାଚ ଆପଣ ମଧ୍ୟ ଦେଖିନଥିବେ। ତ ତାପରେ ମୁଁ ଆସିକି ଏବେ ଗ୍ୟାରେଜରେ ପହଞ୍ଚିଗଲି। ତ ଦେଖନ୍ତୁ, କାହିଁକିନା ବହୁତ ଦିନ ହେଲାଣି ଆଜ୍ଞା ଗ୍ୟାରେଜରେ ମୋର ଆସିବାର ଥିଲା, ଇଞ୍ଜିନ୍ ଅଏଲ୍ ପକାଇବାର ଥିଲା, ଇଞ୍ଜିନ୍ ଅଏଲ୍ ପକାଇ ନଥିଲି। ତ ଇଞ୍ଜିନ୍ ଅଏଲ୍ ପକାଇବାକୁ ସମୟ ହେଉନଥିଲା। ଦାଢ଼ି ଫାଡ଼ି ଆଜ୍ଞା ବଡ଼ ବଡ଼ ହେଲାଣି। ତ ଏ ହେଉଛି ଆମ ନାଗଣପୁର ବାବାଇଙ୍କ ଗ୍ୟାରେଜ। ତ ବାବାଇ ତାଙ୍କ ମନରେ ଭାବିଥିଲେ ଘରକୁ ଯିବେ ବୋଲି ବେଳା ବେଳି, କିନ୍ତୁ ମୋ ପାଇଁ ଯାଇପାରିଲେନି, କାହିଁକିନା ମୁଁ ଆସି ତାଙ୍କୁ ପାଖାପାଖି 2 ଘଣ୍ଟା ଅପେକ୍ଷା କରିକି ଅଟକେଇ ଦେଲି। ତ ସେଥିପାଇଁ ସେ ବାବାଇ ଆମର ଯାଇପାରିଲେ ନାହିଁ। ଆଉ ଭାଇଙ୍କ ଏଠି ଗୋଟେ ଜିନିଷ, ଭାଇ ଏକୁଟିଆ ଯେହେତୁ କାମ କରୁଛନ୍ତି, ତ ତାଙ୍କ ପାଖରେ ଟିକେ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି ସବୁ କାମ କରୁଛନ୍ତି ନା। ଆମ ଗାଡ଼ି ତ ମୋ ଗାଡ଼ିଟା ଏକୁଟିଆ ହେଲା ମାନେ ଆଗ ତ ମୋତେ କାମ କରି ଦେଇଦେବେନି। ତ ସିଏ ମଧ୍ୟ ବ୍ୟସ୍ତ ହେଲେଣି ଘରକୁ ଯିବେ ବୋଲି। ଆଉ ଜଣେ ଭାଇ ଆସିଲେ ପଛରେ, କହିଲେ ମୁଁ ଟିକେ ପ୍ରେସର୍ ଚେକ୍ କରିବି। ତ ତାଙ୍କୁ ଟିକେ ତ ଦେଖୁଥିବେ। ତ ପୁଣି ମୁଁ କୁରକୁରି ଖାଇବା ଆରମ୍ଭ କଲି। ତ କ'ଣ କରିବି ଆଜ୍ଞା, ଭୋକ ତ ପ୍ରବଳ ହେଉଛି, ନ ଖାଇଲେ ହେଉନି। ତ ସେଥିପାଇଁ ପ୍ରବଳ ଭୋକ ଯେହେତୁ ହେଲା, ସାମ୍ନା ଦୋକାନରୁ ମୁଁ କୁରକୁରି ଚିପ୍ସ 2ଟା ନେଇ ଆସିଲି ଆଉ ଗୋଟେ ଲଟି ଚକୋପାଇ କେକ୍ ଗୋଟେ ନେଇ ଆସିଲି ଖାଇବା ପାଇଁ। ତ ଭାଇ ଏବେ ଆମର ବାହାରିଲେ ମୋ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପକାଇବା ପାଇଁ। ଏବେ ଭାଇ ରେଡ଼ି କରିକି ତାଙ୍କର ଇଞ୍ଜିନ୍ ଅଏଲ୍ ପକାଇଲେ। ଭାଇ କହୁଛନ୍ତି, ତୁ ଏତେ ରାତି ହେଲାଣି ଯିବୁ କେମିତି ଘରକୁ? ମୁଁ ନେଇ ତ ଛାଡ଼ିଦେବି। ମୁଁ କହିଲି, ନାଇଁ ଭାଇ, ଛାଡ଼ିଦେବ କାଇଁ, ମୁଁ ମୋର ପଳେଇବି। ଆଉ ତାପରେ ମୁଁ ମୋର ଆଗରେ ଟିକେ ଅଏଲ୍ ଦେଇଦେଲି, କାହିଁକିନା ବ୍ରେକ୍ଟା ଟାଣି ହେଉଥିଲା, ଧରୁନଥିଲା। ତ ଏବେ ସବୁ କାମ ମୋର ପାଖାପାଖି ସରିଗଲା। ତ ଆଜି ଦିନଟି ମୋର କେମିତି କଟିଲା, ଆପଣମାନେ ତ ବହୁତ ଭଲ ଭାବରେ ଦେଖିଲେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ।